हेलो गाइस, वेलकम टू स्मृति लाइफस्टाइल। आशा कर समस्त बहुत भले थे। मु भी बहुत भले अच्छी। आसतु बुली जा कटक बालीजात्रा। बालीजात्रा केमती हुए आसतु मुझे आपको देखुची आम कटक रे केमती बालीजात्रा हुए। Unmatched quality at every step, from land acquisition to construction to sales. But we are more than real estate visionaries. We are the pioneers of premium riverfront projects in Odisha. Welcome home. बुलुवा समय साथी आनी पिला पकेट रे छोटिया स्लीप रे निजर मोबाइल नंबर लिखि से पकेट रे रखी दिंतु एवं साथी रे बुलातु। बुलुवा समय छोट पिला वृद्ध एवं वृद्धा को हाथ छड़ा करते जो माँ भौणी मैंने सैंडल बैग एवं एयर बैग व्यवहार करते समाने सामना भाषा वैलिड बैग रखी तार ऊपर हाथ पकड़ी
ବଟରସ୍କଚ୍ କୋନ୍ ମାତ୍ର 40 ଟଙ୍କାରେ। 40 ଟଙ୍କାରେ ଏଇ ଗୋଟି ବଟରସ୍କଚ୍ କୋନ୍ ଖାସ୍ ଆପଣମାନଙ୍କ ପାଇଁ ଏଥର ବାଲିଯାତ୍ରା। ଆସନ୍ତୁ ଆସନ୍ତୁ ମା ମାଉସୀ ସବୁ ଘୋଡ଼ିମାନେ ଆସନ୍ତୁ। ସୁନ୍ଦର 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 ଯାଆନ୍ତୁ 50 ଟଙ୍କା ଅଗ୍ରଶ୍ରୀ ଅଗ୍ରଶ୍ରୀ ଜୁଡ଼ରୀ କାଲିକର କଲେଜରେ ଆମେ ଦେଖୁ ସୁଡ଼ୁରେ ଆପଣ ଦେଖୁ 50 ଟଙ୍କା ଦେଖନ୍ତୁ ସୁଡ଼ୁରିକୁ ବାକି କିଛି ସୁନ୍ଦର ସୁନ୍ଦର ସୁଡ଼ୁରେ ଯାଆନ୍ତୁ 50 ଟଙ୍କା ଆଜି ଆପଣ ଆସନ୍ତୁ ଆସନ୍ତୁ ମା ମାଉସୀ ଘୋଡ଼ିମାନେ ଆସନ୍ତୁ। ସୁନ୍ଦର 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 ଯାଆନ୍ତୁ 50 ଟଙ୍କା କିଣିବାରେ ଆପଣମାନେ ପାଇପାରିବେ। ଲାଗିଲା ଆପଣ 50 ଟଙ୍କା ଆସନ୍ତୁ ଆସନ୍ତୁ ଆଗେଇ ଆସନ୍ତୁ। ଆଜ୍ଞା ଇନୋଭେସନ୍ ଜୁଏଲାରୀ ଆସନ୍ତୁ ଶୁଣିଲେ ବାକି ସୁନ୍ଦର ସୁନ୍ଦର ଶୁଣିଲେ 50 ଟଙ୍କା ଲାଗିଲା ଅଫର 50 ଟଙ୍କା ଆସନ୍ତୁ ଆସନ୍ତୁ ଦୁଇ ଅଫର ସୁଯୋଗ ଭାରତ ପାଇଁ ମାଉସୀ 50 ଟଙ୍କା ଲାଗିଲା ଅଫର 50 ଟଙ୍କା ଆସନ୍ତୁ ଆସନ୍ତୁ ମାଉସୀ ଭୂମିମାନେ ଆସନ୍ତୁ ସୁନ୍ଦର ସୁନ୍ଦର ଶୁଣିଲେ 50 ଟଙ୍କା। ଆସନ୍ତୁ ଆସନ୍ତୁ ମାଉସୀମାନେ ଭୁଲିମାନେ ଆସନ୍ତୁ ଆଜିକାର କମ୍ପାନୀ ଅଫର ଲଗେଇଲେ ଆପଣମାନଙ୍କ ପାଇଁ 50 ଟଙ୍କା ଦେଖନ୍ତୁ ଶୁଣି ଦିଅନ୍ତୁ ବାକି କିଛି ସୁନ୍ଦର ସୁନ୍ଦର ଶୁଣି ଦିଅନ୍ତୁ କମ୍ପାନୀ ଅଫର ଲଗେଇଲେ 50 ଟଙ୍କା ଆସନ୍ତୁ ଆସନ୍ତୁ ମାଉସୀମାନେ ଭୁଲିମାନେ ଆସନ୍ତୁ ଅଫର 50 ଟଙ୍କା। ભરમાં છે જ્યાં સેટ લગાવે
ଟଙ୍କାରେ ପାଉଛନ୍ତି ଡବା, 10 ଟଙ୍କାରେ ସାବୁନ ବେଶ, 10 ଟଙ୍କାରେ ପାଉଡର ବେଶ, 10 ଟଙ୍କାରେ କିରୋସିନ କଳା, 10 ଟଙ୍କାରେ ଓଡ଼ିଆ ମିଠା, 10 ଟଙ୍କାରେ ପାଉଛନ୍ତି ବିଶେଷ ଆକର୍ଷଣ, 10 ଟଙ୍କା ମାତ୍ର 10 ଟଙ୍କାରେ 25ଟା ସୁନ୍ଦର ମଜବୁତ हरेक माल 10 टका, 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 हरेक माल 10 टका।